ଏମିତି ଓଡ଼ିଆ ଫୁଟିଥିଲେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଆପଣମାନେ ସମସ୍ତେ ଜାଣିସାରିଛନ୍ ଯେ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ଇନ୍ଷ୍ଟାଣ୍ଟ ମୁନଗା ଆଚାର ରେସିପି। ମୁନଗା ତରକାରୀ ହଉ କି ମୁନଗା ଭଜା ଖାଇ ଖାଇ ଯଦି ଆପଣମାନଙ୍କୁ ବୋର୍ ଲାଗୁଛେ ବେଲେ ବନେଇ ପକନ୍ ଏ ପ୍ରକାର ମୁନଗା ଆଚାର ଆଉ ଷ୍ଟୋର କରିକି ରଖନ୍ ବର୍ଷ ସାରା ଲାଗି। ଖରା ମାସିଆ ପଖାଲ ସାଙ୍ଗେ ହଉ କି ବର୍ଷା ମାସେ ଗରମ ଭା ସାଙ୍ଗେ ସବୁଥିରେ ଖାଇବା ଲାଗି ଭଲ ଲାଗ୍ସି। ଚାଲୁନ୍ ଦେଖିଦେମା ଆଜିର ଏ ରେସିପିଟା। ଆଉ ଏଇ ମୁନଗା ଆଚାର ବନାବାର ଲାଗି ଦେଖୁନ୍ ମୁଇଁ ନେଇଯାଇଛେ 250 ଗ୍ରାମ ମୁନଗା ଆଉ ସବୁକେ ମୁଇଁ କାଟି ଦେଇକରି ଏ ପ୍ରକାରେ ଛାଞ୍ଚି ଦେଇକି ରଖି ନେଇଛେ ଆଉ ତାପରେ ଭଲ ଭାବେ ଧୋଇ ଦେଇକି ରଖିଛେ। ଦେଖୁନ୍ ଏ ପ୍ରକାରେ ଏନ୍ତା ଛାଞ୍ଚି କରି ଆମେ ମୁନଗାଟା ନେମା ଯେନ୍ଥିରେ କି ମୁନଗାର ଭିତର ତକ ପୁରା ମସଲା ସବୁ ଭେଦିକରି ଆଚାର ବଢ଼ିଆ ଭାବେ ରେଡ଼ି ହେବା। ଆଉ ତାର ସାଙ୍ଗେ ଆମେ ନେମା ତେତେଲ ଆଉ ମୁଇଁ ନେଇଛେ 100 ଗ୍ରାମ ତେତେଲ ପାଏ ମୁନଗା ଲାଗି 100 ଗ୍ରାମ ତେତେଲ ପୁରାପୁରି ପରଫେକ୍ଟ ମେଜରମେଣ୍ଟ। ଆଉ ଏଇ ତେତେଲକେ ପହିଲା ଆମେ ଏ ପ୍ରକାରେ ପେନ୍ତି ବୁତରେ ଦେଇକି ରଖିନେମା ଆଉ ତାପରେ ଆମେ ଯିମା ମୁନଗାର ଆଚାର ବନା ପ୍ରୋସେସ୍କେ। ଆଉ ଦେଖୁନ୍ ହେତିର୍ ଲାଗି ଗ୍ୟାସ୍ ଅନ୍ କରିକିରି ଗୋଟେ ଗ୍ଲାସ୍ ଭାଇ ପ୍ୟାନ୍ ମୁଇଁ ଗରମ କରିଛେ କଢ଼େଇରେ ଆଉ ଚାହିଁ ଗରମ ପ୍ୟାନ୍ରେ ଆମେ ଦେଇଦେମା ଅଧା ଚାମଚ ନୁନ୍ ଆଉ ଏଇ ପ୍ୟାନ୍କେ ଟିକେ ଫୁଟବା ଛାଡ଼ିଦେମା। ପ୍ୟାନ୍ଟା ଟିକେ ଫୁଟି ଫୁଟି ଆସିଲେ ଏଛେଙ୍କା ଆମେ ଦେଇଦେମା ଆଉ ଏ କାଟି ରଖିଥିଲା ମୁନଗା ସବୁକେ। ପରେ ସବୁକେ ଏନ୍ତା ଭଲ ଭାବେ ଘାଣ୍ଟି ଦେଇକରି ଆମେ ଟିକେ ମିକ୍ସ କରିନେମା ଆଉ ତାପରେ କଭର୍ କରିଦେମା ଆଉ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଯାଏଁ 5 ମିନିଟ୍ ଲାଗି ସବୁକେ ଟିକେ ସିଝେଇଦେମା। ମିନିଟ୍ ପରେ କଭର୍ଟା ଖୋଲିକରି ଦେଖିଦେମା ଆମେ ମୁନଗା କେନ୍ତା ହେଇଛି ଯେ। ଦେଖୁନ୍ ମୁନଗା ସବୁ ସିଝିଲା ବାଗି ଦିଶିଲାନ ମାନେ 50-60% ତକ ସିଝିଯିବା ମୁନଗା ଏନ୍ତା ସେ ପ୍ରକାର ସିଝାବେ ଇତାନ ବେଶୀ ଆଉ ନାଇଁ ସିଝାବେ। ତାପରେ ଏ ପ୍ରକାରେ ସବୁ ମୁନଗାକେ ଛାନି ଛାନି ଆମେ ରଖିନେମା ଗୋଟେ ଅଲଗା ପ୍ଲେଟ୍ରେ। ତାପରେ ଆମେ ଗ୍ୟାସ୍ ଆଉ ଥରେ ଅନ୍ କରିକରି କଢ଼େଇ ଗୋଟେ ଗରମ କରିଦେମା ଆଉ ଗରମ କଢ଼େଇରେ ଏଛେଙ୍କା ଆମେ ଦେଇଦେମା ତେତେଲ ପ୍ୟାନ୍ ଯେନ୍ଟାକି ଆମେ ଆଗରୁ ବୁତରେଇକି ରଖିଥିଲା ସେ ତେତେଲ ସବୁକେ ଭଲ ଭାବେ ବୁତରି ଗଲା ପରେ ଆମେ ଏନ୍ତା ହାତେ ଭଲକି ଚିଟକି ଦେଇକରି ତାପରେ ଛାନି ଦେଇକି ନେମା। ଆଉ ଏଇ ତେତେଲ ପ୍ୟାନ୍ରେ ଏଛେଙ୍କା ଆମେ ଦେଇଦେମା ଗୋଟେ କପ୍ ଆଗି ଗୁଡ଼ ଯେନ୍ଟାକି ପାଉଡ଼ର କରିକିରି ଆମେ ମେଜର କରିକି ନେମା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେଙ୍କା ସବୁକେ ଆମେ ଭଲ ଭାବେ ଘାଣ୍ଟିଦେମା ଯେନ୍ତାକି ତେତେଲ ପ୍ୟାନ୍ ସାଙ୍ଗେ ଗୁଡ଼ଟା ବଢ଼ିଆ ଭାବେ ମିଶିଯିବା ଆଉ ତାପରେ ଫୁଟାଲା ପରେ ଦେଖୁନ୍ କେତେ ବଢ଼ିଆ ଭାବେ ଗୁଡ଼ ସବୁ ବଢ଼ିଆ ଭାବେ ମେଲ୍ଟ ହେଇସାରିଛେ ଆଉ ତେତେଲ ପ୍ୟାନ୍ ସାଙ୍ଗେ ମିଶିସାରିଛେ। ଏଛେଙ୍କା ଇଟାକି ଆମେ ଫୁଟେଇକରି ଟିକେ ବହଲିଆ କର୍ମା ଆଉ ଇ ଗୁଡ଼କେ ଟିକେ ପାକ୍ ହେବା ଲାଗି ଆମେ ଛାଡ଼ିଦେମା। ଆଉ ଦେଖୁନ୍ ଗୋଟେରୁ 2 ମିନିଟ୍ ଭିତରେ ଗୁଡ଼ଟା ବଢ଼ିଆ ଭାବେ ପାକ୍ ହେଇସାରିଲାନ ଏଛେଙ୍କା ଆମେ ଇଟାକେ ଟିକେ ଟେଷ୍ଟ କର୍ମା। ଏନ୍ତା କରି ଗୋଟେ ଗିନାରେ ପ୍ୟାନ୍ ଟିକେ ନେଇକରି ଆମେ ଟେଷ୍ଟ କରି ଦେଖ୍ମା। ଆଉ ଦେଖୁନ୍ ପ୍ୟାନ୍ରେ ପଡ଼ିଲା ପରେ ଗୁଡ଼ ପାକ୍ଟା ଇ ପ୍ରକାରେ ଟିକେ ଜେଲି ଜେଲି ଟାଇପ୍ର ହେଇ ଆସିଲାନ ଏଛେଙ୍କା ଆମର ଗୁଡ଼ ପାକ୍ଟା ହେଇସାରିଛେ। ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେଇକରି ଏଛେଙ୍କା ରଖିଦେମା ଇତାକି ଗୋଟେ ସାଇଡ଼୍ରେ ଆଉ ତାପରେ ଆମେ ଯିମା ବନାମା ଗୋଟେ ମସଲାଟେ ଯେନ୍ଟାକି ଆମେ ଆଚାରରେ ଦେମା। ଆଉ ଦେଖୁନ୍ ହେତିର୍ ଲାଗି ଗୋଟେ ଫ୍ରାଇଂ ପ୍ୟାନ୍ଟେ ମୁଇଁ ବସେଇ ଦେଇଛେ ଗ୍ୟାସ୍ ଅନ୍ କରିକରି ଆଉ ଏଛେଙ୍କା ଏ ଫ୍ରାଇଂ ପ୍ୟାନ୍ରେ ଦେଇଦେମା 2 ଚାମଚ ପାନ୍ ମୁହୁରି, 1 ଚାମଚ ଗୋଟା ଜିରା, 1/4 ଚାମଚ ମାନେ ଅଧା ଚାମଚର ଅଧା ଦେମା ମେଥି, ଗୋଟା ମେଥି ଯେନ୍ଟାକି ଆଚାର ବାସ୍ନା ଲାଗି ବେଶୀ ନାଇଁ ଦେବେ ଟିକେ କମ୍ କରିକି ଦେଲେ ବି ଚଲ୍ବା। ତାର୍ ସାଙ୍ଗେ ଦେମା ଶୁଖା ମିର୍ଚା ନିଜ ଟେଷ୍ଟ ଅନୁସାରେ ଆଉ ତାପରେ ଇ ସବୁକେ ଆମେ ଭଲ ଭାବେ ମିକ୍ସ କରିକିରି ଟିକେ ସେକିଦେମା। ଗ୍ୟାସ୍ ଫ୍ଲେମ୍କେ ଏକଦମ୍ ଲୋରେ ରଖିକରି ଟିକେ ହାଲକା ଇତାକେ ସେକିଦେମା, ବେଶୀ ଭାଜ୍ବା ନେନ ଜଷ୍ଟ ଟିକେ ମାନେ ଗୋଟେ ମିନିଟ୍ ଲାଗି ଇତାକେ ଆମେ ଭାଜିଦେମା ଯେନ୍ଥିରେ ଆଚାର ମସଲାଟା ବଢ଼ିଆ ଭାବେ ସେକି ହେଇଯିବା। ଆଉ ପଛେ ଆମକୁ ଇତାକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ଦରକୁଟା କରିକରି ଗୋଟେ ମସଲାଟେ ବନାବାର ଅଛେ। ଆଉ ଦେଖୁନ୍ ହେତିର୍ ଲାଗି ମୁଇଁ ନେଇଯାଇଛେ ଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ଆଉ ଏଥିରେ ଦେଇଦେଲି ଇ ସବୁ ମସଲା। ଇ ସବୁ ଗୋଟା ମସଲା ସାଙ୍ଗେ ଏଛେଙ୍କା ଆମେ ଦେମା 1.5 ଚାମଚ ସୋର୍ଷ ଆଉ 3-4 ପିଞ୍ଚ ହିଙ୍ଗୁ ଯେନ୍ଟାକି ଆଚାରର ବାସ୍ନା ବଢ଼ାବା ଆଉ ତାର୍ ସାଙ୍ଗେ ଗୋଟେ ପ୍ରିଜର୍ଭେଟିଭ୍ର ବି କାମ କର୍ବା। ତାପରେ ଇସବୁକେ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ଦରକୁଟା ମସଲାଟେ ରେଡ଼ି କର୍ମା। ଦେଖୁନ୍ ମସଲାଟା ଇ ପ୍ରକାରେ ଏନ୍ତା ଦରକୁଟା ହେଇକିରି ରେଡ଼ି ହେବା କଥା ଯେନ୍ଟାକି ପରଫେକ୍ଟଲି ରେଡ଼ି ହେଇସାରିଛେ। ଏଛେଙ୍କା ଏସବୁକେ ଆମେ ଭାଗ ଦେମା ଗୋଟେ ବାଉଲ୍ରେ ଆଉ ତାପରେ ଇଥିରେ ମିଶାମା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ନିଜର ଚଏସ୍ ଅନୁସାରେ ଆପଣମାନେ ଚାମଚେ 2 ଚାମଚ ଏଡ଼୍ କରିପାରିବେ। ତାପରେ ଆମେ ଦେମା 1/2 ଚାମଚ ହଲଦି, ତାପରେ ସବୁକେ ଭଲ ଭାବେ ଏନ୍ତା ମିକ୍ସ କରିଦେମା।
ମସଲାଟା ରେଡ଼ି ହେଇସାରିଲା ପରେ ଏଛେଙ୍କା ଆମେ ଯିମା ଫାଇନାଲି ଆଚାର ବନାବା ପ୍ରୋସେସ୍କେ। ଆଉ ଦେଖୁନ୍, ହେଥିର୍ଲାଗି ଗ୍ୟାସ୍ ଅନ୍ କରିକିରି କଢ଼େଇ ମୁଇଁ ଗରମ କରିନିଛେଁ। ଆଉ ଏଇ ଗରମ କଢ଼େଇରେ ଏଛେଁ ଆମେ ଦେଇଦେମା 4-5 ବଡ଼ ଚାମଚ ସୋରିଷ ତେଲ, ଆଉ ତେଲକେ ଟିକେ ଭଲ ଭାବେ ଗରମ ହେବାକୁ ରଖିଦେମା। ତାପରେ ଏଥିରେ ଦେମା 2 ଚାମଚ ପଞ୍ଚଫୁଟନ, କିଛିଟା ଶୁଖା ମିର୍ଚାକେ ଏନ୍ତା 2-2 ଫାଲ୍ କରିକିରି ଆମେ ଦେଇ ଦେମା। ଆଉ ପଞ୍ଚଫୁଟନ ମିର୍ଚା ଟିକେ ଭଲ ଭାବେ ଭାଜିକି ଗଲା ପରେ ଆମେ ଦେଇଦେମା। ଆଉ ସିଝିକି ରଖିଦେଲା ମୁନଗା ସବୁକେ। ତାପରେ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଯାଏଁ ମୁନଗା ସବୁକେ ଆମେ ଭାଜିଦେମା ତେଲରେ ପୁରାପୁରି ବଢ଼ିଆ ଭାବେ। ମାନେ ମୁନଗା ଭାଜିଲା ପରେ ଯେନ୍ ପାଣି ଅଂଶ ଅଛେ ସେସବୁ ଯିବାର ତକ ଆମେ ମୁନଗାକେ ପୁରା ଲାଲ୍ କରି ଭାଜିନେମା, ଯେନ୍ଥିରେକି ମୁନଗା ସବୁ ବଢ଼ିଆ ଭାବେ ସବୁ ପେନ୍ ସବୁ ଶୁଖିଯିବା। ଆଗକେ ଏତାକେ ଆମକୁ ଷ୍ଟୋର୍ କରିକି ରଖବାର ଅଛେ, ହେଥିର୍ଲାଗି ମୁନଗାର ପେନ୍ ଶୁଖିବାଟା ବହୁତ ଜରୁରୀ ଏ। ତାର୍ ସାଙ୍ଗେ ଆମେ ଦେମା କିଛିଟା କଞ୍ଚା ମିର୍ଚା। ଆଉ ଦେଖନ୍ତୁ ମୁଁ ଲାଲ୍ ଲାଲ୍ କଞ୍ଚା ମିର୍ଚା ନେଇଛେଁ, ଆଉ ଆମେ ଚାହିଁବି ବୋଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। ତାପରେ ସବୁକେ ଭଲ ଭାବେ ମିଶେଇ କରି ଆମେ ପୁରା ମୁନଗା ଲାଲ୍ ହେଇକି ଭାଜି ହେବାର ତ ଆମେ ଭାଜମା ଏଇଟାକେ। ଗୋଟେ ମିନିଟ୍ ଭଲ ଭାବେ ଭାଜିଲା ପରେ ଦେଖୁନ୍ ମୁନଗା ସବୁ ବଢ଼ିଆ ଭାବେ ଭାଜି ହେଇଆସିଲାନ, ମାନେ ଟିକେ ଟିକେ ଲାଲ୍ ଲାଲ୍ ହେଇଆସିଲାନ। ଆଉ ତାର୍ ସାଙ୍ଗେ ଯେନ୍ ଚଡ଼ଚଡ଼ ଆବାଜ୍ଟା ବି କମିଗଲାନ, ମାନେ ମୁନଗାରେ ପେନ୍ ଥିବାର ତ ମୁନଗାଟା ଚଡ଼ଚଡ଼ କରବା। ଆଉ ଯେତେବେଳେ ମୁନଗାର ଚଡ଼ଚଡ଼ ଆବାଜ୍ଟା କମିଯିବା ସେଥିରେ ଜାଣିବେ ଯେ ପେନ୍ ସବୁ ଶୁଖିଲାନ ବୋଲିକିରି। ମୁନଗା ସବୁ ଭଲ ଭାବେ ଭାଜି ହେଇଗଲା ପରେ ଏଛା ଏନ୍ତା କରି ଛାନିକରି ନେଇଯିମା, ଆଉ ମିଶାମା ଆମେ ଆଉ ଏ ଗୁଡ଼ଟା ପାକରି ରଖିଦେଲା ସେଇଥିରେ। ଗ୍ୟାସ୍ ଫ୍ଲେମ୍କେ ଆଉ ଥରେ ଅନ୍ କରିକିରି ଏଛାଙ୍କା ଏସବୁ ମୁନଗାକେ ମିଶେଇଦେମା ଗୁଡ଼ରେ। ତାପରେ ସବୁକେ ଭଲ ଭାବେ ଏମିତି ଘାଣ୍ଟି ଦେଇକରି ଆମେ ମିକ୍ସ କରମା, ଯେନ୍ତାକି ମୁନଗାର ସବୁଥିରେ ବଢ଼ିଆ ଭାବେ ଗୁଡ଼ଟା ଲାଗିଯିବା। ତେତେଲ ମିଶାବାଲା ଗୁଡ଼ ଯେନ୍ଟାକି ମୁନଗା ସାଙ୍ଗେ ଲାଗିଲା ତା ଟେଷ୍ଟ ବି ବଢ଼ାବା, ଆଉ ଆଚାରଟା ଖଟା ଖଟା ଅନୁସାରେ ଆଉ ମିଠା ମିଠା ହେଇକରି ବଢ଼ିଆ ହେଇକି ରେଡ଼ି ହେବା। ସେଥିର୍ଲାଗି ଭଲ ଭାବେ ଏନ୍ତାକରି ମିଶେଇଦେମା, ଆଉ ତାର୍ ସାଙ୍ଗେ ଦେମା ଆଉ ଯେଉଁ ରେଡ଼ି କରି ରଖିଦେଲା ମସଲା ପାଉଡ଼ର। ତାପରେ ଆଉ ଥରେ ଭଲ ଭାବେ ଏନ୍ତା ଘାଣ୍ଟି ଦେଇକରି ମିକ୍ସ କରମା, ଯେନ୍ତା ମସଲା ପାଉଡ଼ରଟା ବି ବଢ଼ିଆ ଭାବେ ସବୁ ମୁନଗାରେ ବଢ଼ିଆକେ ଲାଗିଯିବା। ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିକରି ଏଛେଙ୍କା ଏସବୁକେ ଆମେ ଏନ୍ତା କରି ଘାଣ୍ଟି ଦେଇକରି ମିକ୍ସ କରମା। ତାପରେ ଏଥିରେ ଦେମା 1/2 ଚାମଚରୁ ଟିକେ କମ୍ କଲା ନୁନ, ଆଉ ଆମର ପ୍ଲେନ୍ ନୁନ୍ ଦେମା ନିଜର ଟେଷ୍ଟ ଅନୁସାରେ। ଆମେ ମୁନଗା ସିଝାଲା ବେଲେ ନୁନ୍ ଦେଇଥିଲା, ସେଇ ହିସାବରେ ଦେଖିକରି ଆମେ କମ୍ ବେଶୀ କରିକି ନିଜର ଟେଷ୍ଟ ଅନୁସାରେ ନୁନ୍ଟା ଏଥିରେ ଆଡ଼୍ କରିବେ। ତାପରେ ସବୁକେ ଭଲ ଭାବେ ଏନ୍ତା ମିକ୍ସ କରିକିରି ଆମେ ଘାଣ୍ଟି ଦେମା। ଆଉ ଦେଖୁନ୍ ମୁନଗା ଆଚାରଟା ଆମର ଗୋଟେ ପ୍ରକାର ରେଡ଼ି ହେଇ ଆସିଲାନ, ଏଯାଏଁ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରି ଦେଇକରି ଏଇଟାକେ ଥଣ୍ଡା ହେବାର ରଖିଦେମା। ତାପରେ ଗୋଟେ ଏୟାର୍ ଟାଇଟ୍ ଜାର୍ରେ ଆମେ ଏଇଟାକେ ଭରିକିରି ରଖିଦେମା, ଯେଉଁଟାକି ଶୁଖା ଜାର୍ ହେଇଥିବା ଆଉ ସେଥିରେ ଭରିକିରି ରଖିବେ ବହୁତ ଦିନ ତକ ଏ ଆଚାର ଷ୍ଟୋର୍ ହେଇ ରଖିପାରମା ଆମେ। ଦେଖୁନ୍ କେତେ ସ୍ୱାଦିଆ ଆଉ ବହୁତ ହି ବଢ଼ିଆ ଟେଷ୍ଟି ମୁନଗା ଆଚାର ରେଡ଼ି ହେଇସାରିଛେ। ଖାଲି ବେନ୍ଦା ଖାଇପାରିବେ, ପଖାଳ ସାଙ୍ଗେ ବି ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ, ସବୁଥିରେ ଖାଇବା ଲାଗି ବଢ଼ିଆ ଲାଗ୍ବା। ଦେଖୁନ୍ କେତେ ବଢ଼ିଆ ଭାବେ ରେଡ଼ି ହେଇଛି ମୁନଗା ଆଚାର ଆମ। ଆଜିର ଏଇ ରେସିପି ଟେଷ୍ଟି ଟେଷ୍ଟି ମୁନଗା ଆଚାର ଦେଖୁନ୍ କେତେ ବଢ଼ିଆ ଭାବେ ରେଡ଼ି ହେଇଛି ଯେ, ଦେଖ୍ବାର୍ ଲାଗି ଯେତିକି ସୁନ୍ଦର ଦିଶୁଛେ ଖାଇବାର୍ ଲାଗି ଆହୁରି ଟେଷ୍ଟି ହେଇଛି। ଖରାମାସିଆ ପଖାଳ ସାଙ୍ଗେ ଖାଇବାର୍ ଲାଗି ଇ ଆଚାରଟା ବନେଇକରି ଷ୍ଟୋର୍ କରିକି ରଖୁନ୍, ଯେତେବେଳେ ମୁନଗାଟା ଆମର ବହୁତ ପରିମାଣରେ ଆଉ ଶସ୍ତା ମିଳୁଛେ ଦେଖିବେ ସମସ୍ତଙ୍କୁ ଭଲ ଲାଗ୍ବା ଖାଇବାର୍ ଲାଗି। ଆଉ ଦେଖୁନ୍ ଆଚାରଟା କେତେ ବଢ଼ିଆ ଭାବେ ରେଡ଼ି ହେଇଛେ ଯେ, ପୁରାପୁରି ଭିତର ତକ ରସ ଯାଇକରି କେତେ ସୁନ୍ଦର ହେଇକି ରେଡ଼ି ହେଇଛେ ଦେଖୁନ୍, କେତେ ବଢ଼ିଆ ହେଇଛେ ଦେଖୁନ୍। ଆଜିର ଏ ରେସିପି ଭାବୁଛେ ଆପଣଙ୍କୁ ଭଲ ଲାଗିଥିବା, ଯଦି ଭଲ ଲାଗ୍ଲା ଲାଇକ୍ଟେ କରିବେ, ଆଉ କେହି ଯଦି ନୂଆ ଦେଖୁଛେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ହେବାକେ ନାଇଁ ଭୁଲ୍ବେ। ଆଜି ରହୁଛେ ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ, ବହୁତ ଜଲ୍ଦି ଭେଟ୍ ପଡ଼୍ମା। ଜୁହାର।